ସର୍ଟକଟ୍ ହେଇଯାଉଛି ନା, କିଛି ଗୋଟେ ଜଣ ଦେଖାଯାଉଛି ମାମା ଭିଡ଼ିଓ କରୁନୁ ଶୋଇଛି ନା ଦୀପରେ ଶୋଇଛି ଉପରୁ ଶୋଇନି ଆସିଲା ବେଳକୁ ଅଧା ଗୋଟେ ଶୋଇଲା ରହିକିରି କ'ଣ ଆମ ଫଟୋ ଉଠେଇବୁ ବୋଲି କହୁଥିଲୁ ବା ଉଠେଇବୁ କ'ଣ ଦେଖିବା ଗୋଟେ କେଉଁଠି ଭଲ ସିନେରୀ ଆଉଛି ସେଠି ମାମା ଗୋଟେ ଫଟୋ ଉଠେଇ ହଁ ସେ ଉଠେଇ ରଖିବୁ ଗୋଟେ ଚାଲିଛି ପୁରା ହଁ ଯେଉଁଠି ଭାବିବ ସେଇଠୁ ରଖିବ କ'ଣ ଆମ କରିକି ଆଉ ଭଲ ସିନେରୀ ରହିବ ବୋଧେ ଚାହିଁଛି।